ମାନେ କଂସା କବାଟ ନାଟକ ଆମକୁ ବୟସ ଯେତେବେଳେ 14 ବର୍ଷ ମୋର କଂସା କବାଟ କଂସା କବାଟ ଆଉ ଆପଣ ସେଇଠି ରିହର୍ସାଲ ହେଇକି ହେଇଥିଲା ଇତିହାସର ଛାଇ ସେଥିରେ ବି ଆପଣ କରିଥିଲେ ବ୍ରିଟିଶ ଅଫିସର ରୋଲ୍ କରିଥିଲେ ବିପାଶା କରିଥିଲେ ପୁରା ଗୋଟେ ଅଲଗା ରକମ ହଟକେ ଗେଟଅପ୍ ଥିଲା ସେଇଟା ବ୍ୟାଗ୍ରେ ଗଲା ତା ପରବର୍ତ୍ତୀ ଭାଇ ବାପାରେ କରିଥିଲେ ପ୍ରଶାନ୍ତ ନନ୍ଦ ସିଏ ନିଅନ୍ତି ସବୁ ସେ ମାନେ ଗୁଣି ଚିହ୍ନିବା ଲୋକ ଜଣେ ମୁଁ ଯାହା ଦେଖେ ଆମେ ତ ଦୂରରୁ ରହିଯାଉ ଫଲୋ କରୁ ନେଗେଟିଭ ରୋଲ୍ କୋଉଠି କଲକାତା ଖଡ଼ଗପୁର ସେଇ ଯେଉଁ ଆପଣଙ୍କର ଅମୃତଭଣ୍ଡା ମ୍ୟାଗାଜିନ୍ ପାଇଁ ଲାଗିଥାଏ ଘଟଣା ଲାଗିଥାଏ ବହୁତ ପୁରା ଆରମ୍ଭ ହେଇଗଲା ଯାଦେଶ୍ୱରରେ ଆଚ୍ଛା ଇଏ ଆମର ନିତ୍ୟାନନ୍ଦ ସେ ଆଉ ଚାଲିପାରୁନି ଘରେ ତାଙ୍କ ଘରଟା କେଉଁ ଏରିଆ କହିଲେ ତାଙ୍କ ଘରଟା ପୁରୀରେ କେଉଁ ଜାଗା ଆପଣ ସୋଲାଖିଆ ସି ବିଚ୍ ଗଲା ବେଳକୁ ଆଜ୍ଞା ସେ ମହାପଟରେ ଗଳି ହେଇଯିବେ ସେ ଗଳି ପଛେ ପଚାରେ କେଉଁ ଜାଗା କହିଲେ ସୋଲାଖିଆ ବରଗଛ ସୋଲାଖିଆ ବରଗଛ ଛକ ଗୋଟେ ପଡ଼ିବ ଆଜ୍ଞା ସେପଟେ ଗୋଟେ ଗଳି ଯାଇଛି ଏପଟେ ଗୋଟେ ଗଳି ଯାଇଛି ଏପଟେ ଗଳି ଯାଇଛି ମହାପଟ ଗଳିବାଟେ କହିଲେ ମାନେ ସେ ଜାଗାଟାର ନାଁ କ'ଣ ଜାଗାଟା ହେଉଛି ସେଟା ନୋଳିଆ ସାହି କହିଲେ ହେବ ସେଟା ନୋଳିଆ ସାହି ବାଲି ନୋଳିଆ ସାହି ବାଲି ନୋଳିଆ ସାହି ତାର ଘର ପ୍ରଥମ ନୋଳିଆ ସାହି ହେଉଛି ଚକଟା ଆରମ୍ଭ ପୁରୁଣା ଭିତରେ ସିଏ ଜଣେ ଅଛନ୍ତି ହଁ ସେ ସେ ତ ଏଠି ରହୁନଥିଲେ ଆପଣ ଭାବୁଥିବେ ତାଙ୍କର ଘର ରହୁଥିଲା ଆଜ୍ଞା ମୁଁ ଆସିଲା ପରେ ସେ ଏଇଠୁ ଗଲେ ତାଙ୍କ ନିଜ ଘର ତାପରେ ଆଉ କିଏ ନାହାନ୍ତି ମୁଁ ବାଲୁ ତ ଇଏ ବୃନ୍ଦାବନ ପାତ୍ର ସିଏ ଅଛନ୍ତି ନା ବୁଲବୁଲ ଗଲେଣି ଇଏ ପୂର୍ଣ୍ଣ ବାବୁ ଅଛନ୍ତି ନା ଆଜ୍ଞା ଆଜ୍ଞା ଏ ସଂସ୍ଥା ଗୋଟେ ଚାଲିଥାନ୍ତା କେତେ ସୁନ୍ଦର ଜିନିଷ ଇଏ ତଥାପି ମୁଁ ଚେଷ୍ଟା କରୁଛି ଘରଟା ଯଦି ହେଇଗଲା ପରେ ଏଇଟା ଅନୁଦାନ କେଉଁଠୁ ଆସିଛି ପଇସା ଏଇଟା ଏଇ ଯେଉଁ ତିଆରି ହେଇଛି ତ ହଁ ହଁ ସେଇଟାରେ ହେବ ମାନେ ତିଆରି ସେପଟେ ତିଆରି ହେଇଯାଇଛି ତାଙ୍କର ଆଚ୍ଛା ଦୁର୍ଲଭ ଚନ୍ଦ୍ର ସିଏ ବି ଗଲେ 3 ବର୍ଷ ଖଣ୍ଡେ ହେଇଯିବ
ଅନ୍ନପୂର୍ଣ୍ଣାରେ ସେତେବେଳେ 4 ଜଣ ହେଲେ ଷ୍ଟାର, ଆପଣ, ଦୁଃଖୀରାମ ବାବୁ, ପ୍ରେମକେଶ ବାବୁ, ଦୁର୍ଲଭ ଚନ୍ଦ୍ର ସିଂ। ହଁ ସେ ଠିକ୍ ସେମାନେ ଆମେ ସେ ଲୋକ ରଖୁଥିଲା ବାବୁ ଗାଁରେ ସେ ତ ଅଧିକ ଖେଳାଳି ନା ଥିଲେ ତେଣୁ ସେ ଆଙ୍କ ପ୍ରଥମେ ପଚାରନ୍ତୁ ତମ ଘର ତମ ଉପରେ ଡିପେଣ୍ଡ କରେ କି ହଁ କହିଲେ ତାହେଲେ ଆପଣଙ୍କୁ ରଖିବ ନା ମୋ ପରିବାର ଚଳିବ ଠିକ୍ ଗ୍ୟାରେଣ୍ଟି କିଛି ନାହିଁ ନା। ଆଜି ବର୍ଷା ତଫାନ ହେଇଗଲା 3 ମାସ ପଇସା ଦେଇପାରେ ତାହେଲେ କ'ଣ କରିବେ ଆପଣ ଯଦି ଆପଣଙ୍କ ପରିବାର ଆପଣଙ୍କୁ ଡିପେଣ୍ଡ କରୁଥିବ ନା କ'ଣ ଅସୁବିଧା ହେଇଯିବ ନା। ଆଉ ସେ ଭଳିଆ ଲୋକ ରଖୁଥିଲା ଯାହାଫଳରେ ସେ ଆମେ ସବୁ କେତେବେଳେ ବିକ୍ରମ ବାବୁ ସବୁ ଆମ ସବୁ ଘର ବ୍ୟାକ୍ଗ୍ରାଉଣ୍ଡ ସବୁ ଟିକେ ଷ୍ଟ୍ରଙ୍ଗ ଥିଲା ବୋଲି ମ୍ୟାନେଜ୍ କଲେ। ଏଇ ଭିତରେ ମୁଁ ଥେଟର ଫେଟର କରିବା ଭିତରେ ମୋର ଯାହା ପ୍ରପର୍ଟି ସବୁ ଥିଲା ଘର ଦ୍ୱାରା ମନ୍ଦିରରେ ଭାଇ ଆପଣ ତ ଅରିଜିନାଲି ପୁରୀ ଘର। ସେମାନେ ଜଣକ ରୋଷେଇ କରି ଅର୍ଡ଼ର ଖାଇବ। ଆଜ୍ଞା କେଉଁଠି? ଭଦ୍ରକ। ଆମ ସୋସାଇଟି ନାହିଁ ସେଇଟା ବାହାରେ ଦେବାର ନାହିଁ। ଆଚ୍ଛା ଆଚ୍ଛା। ମୋତେ ପର୍ଟିକୁଲାର ପରମିସନ୍ ଆଣିବ।